ବନ୍ଧୁମାନେ, ଦୀପ ଜାଳିବା ସମୟରେ ଦୀପ ତଳେ ରଖିଦିଅନ୍ତୁ ଏହି ଗୋଟିଏ ଜିନିଷ। ଯଦି ଆପଣଙ୍କ ଶତ୍ରୁ ସଂଖ୍ୟା ବଢ଼ି ଚାଲିଛନ୍ତି, ଶତ୍ରୁମାନେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ହଇରାଣ କରୁଛନ୍ତି, ଆପଣଙ୍କ ବିରୁଦ୍ଧରେ ଯାହା ବି କରୁଛି ତ ତାହା ସହିତ ହେବାକୁ ଲାଗିବ। ଶତ୍ରୁ ଆପଣଙ୍କ କୌଣସି ବି କ୍ଷତି କରିବ ନାହିଁ। ତେଣୁ ଆପଣଙ୍କୁ ଆପଣଙ୍କ ଘରେ ସେଥିପାଇଁ ଗୋଟିଏ ଛୋଟିଆ ଉପାୟ ପାଳନ କରିବାକୁ ପଡ଼ିବ। ଦୀପ ତଳେ ଆପଣଙ୍କୁ ବାସ୍ ଗୋଟିଏ ଛୋଟିଆ ଜିନିଷଟିଏ ରଖିଦେବାର ଅଛି। ଏହି ଜିନିଷଟି ଦୀପ ତଳେ ରଖି ଦେବା କ୍ଷଣି ଶତ୍ରୁର ଓଲଟା ଗଣିବା ସମୟ ହୋଇଯିବ। ସେ ଆପଣଙ୍କ ସହ ଶତ୍ରୁତା କରିବା ଭୁଲିଯିବ। ଦୀପ ତଳେ ଆପଣ ଯଦି ଏହି ଜିନିଷଟିକି ରଖିଦେଉଛନ୍ତି ତ ଆପଣ ନିଜେ ହିଁ ଦେଖିବେ ଆପଣଙ୍କ ଶତ୍ରୁ ପସ୍ତେଇବାକୁ ଲାଗିବ। ଆପଣଙ୍କ ବିରୁଦ୍ଧରେ ଶତ୍ରୁତା କରିବା କିମ୍ବା କୌଣସି ଷଡ଼ଯନ୍ତ୍ରଣା କରିବା ଭୁଲିଯିବ। ଆପଣ ଯେମିତି ଏହି ଉପାୟଟି କରିନେବେ ତ ଆପଣଙ୍କ ଯେଉଁମାନେ ଗୁପ୍ତ ଶତ୍ରୁ ରହିଛନ୍ତି, ଅର୍ଥାତ୍ ସେମାନେ ଆପଣଙ୍କ ଶତ୍ରୁ ବୋଲି ଆପଣ ଜାଣିବି ନାହାନ୍ତି, ସେମାନଙ୍କ ଶକ୍ତି ମଧ୍ୟ ଧୀରେ ଧୀରେ ନଷ୍ଟ ହୋଇଯିବ। ସେମାନେ ଆପଣଙ୍କ ବିରୁଦ୍ଧରେ କୌଣସି ବି ଷଡ଼ଯନ୍ତ୍ରଣା କରିପାରିବେ ନାହିଁ। କାରଣ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଉପାୟ ବିଷୟରେ କହିବାକୁ ଯାଉଛି, ଶତ୍ରୁ ମୁକ୍ତିର ସବୁଠାରୁ ବଡ଼ ଉପାୟ ଅଟେ। ଏହି ଉପାୟଟି କେବେ ବି ଅସଫଳ ହେବ ନାହିଁ। ଯଦି ଆପଣ ଏହି ଉପାୟଟି ସଠିକ୍ ଭାବରେ ସଠିକ୍ ବିଧି ବିଧାନ ପୂର୍ବକ କରିନେଉଛନ୍ତି ତ ନିଶ୍ଚିତ ଭାବରେ ଆପଣଙ୍କର ଯେତେ ସବୁ ଶତ୍ରୁ ରହିଛନ୍ତି ସେମାନେ ଧୀରେ ଧୀରେ ଆପଣଙ୍କ ମିତ୍ରରେ ପରିଣତ ହୋଇଯିବେ। ଆପଣଙ୍କ ବିରୁଦ୍ଧରେ କୌଣସି ଷଡ଼ଯନ୍ତ୍ରଣା କରିବା ଛାଡ଼ିଦେବେ। ବନ୍ଧୁମାନେ, ବେଳେବେଳେ ଆମର ଶତ୍ରୁ ବହୁତ ଶକ୍ତିଶାଳୀ ହୋଇଥାନ୍ତି। ସେମାନଙ୍କ ବିରୁଦ୍ଧରେ ଲଢ଼ିବାର ଶକ୍ତି ଆମ ପାଖରେ ନଥାଏ। ତେଣୁ ଆମେ କିଛି ବି କରିପାରି ନଥାଉ। କିନ୍ତୁ ଆଜିର ଯେଉଁ ଉପାୟଟି ମୁଁ ଆଜି କହୁଛି, ଏହି ଉପାୟଟି ଆପଣ ନିଜ ଘରେ ହିଁ କରିବେ ଏବଂ ଶତ୍ରୁ ସହିତ ଆପଣର କିଛି କରିବାର ଆବଶ୍ୟକତା ହିଁ ନାହିଁ। ଏବଂ ଏହି ଉପାୟଟି କରିବା ପରେ ଆପଣ ଦେଖିବାକୁ ପାଇପାରିବେ ଆପଣଙ୍କ ଶତ୍ରୁ ସେମିତିରେ ହିଁ ପରାସ୍ତ ହୋଇଯିବ। ସେଥିପାଇଁ ଆପଣଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ। ନିଜ ଘରେ ବସିକି ହିଁ ଆପଣ ନିଜର ଶତ୍ରୁକୁ ହରାଇ ପାରିବେ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିଦେବା କେଉଁଭଳି ଭାବରେ ଉପାୟଟି କରିବାର ଅଛି। ଦୀପ ତଳେ ଆପଣଙ୍କୁ କେଉଁ ଜିନିଷ ରଖିବାର ଅଛି। ତେବେ ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହ ଜୟ ବଜରଙ୍ଗବଲି ଲିଖନ୍ତୁ। ତେବେ ବନ୍ଧୁମାନେ, ଏହି ଉପାୟଟି ପାଇଁ ଗୋଟିଏ ଦୀପ ନେବାର ଅଛି। ସୋରିଷ ତେଲର ଦୀପ ନେବାର ଅଛି। ଏହା ସହିତ ଧଳା ରଙ୍ଗର ସାଧା କାଗଜ ଆପଣଙ୍କୁ ନେବାର ଅଛି। ତେବେ ବନ୍ଧୁମାନେ, ସେହି ଯେଉଁ କାଗଜଟିଏ ନେବେ, ଯଦି ଆପଣଙ୍କ ଶତ୍ରୁଙ୍କ ନାମ ଜଣାଅଛି ସେହି କାଗଜରେ ନିଜ ଶତ୍ରୁଙ୍କର ନାମ ଲେଖିଦେବେ। ଯଦି ଶତ୍ରୁର ନାମ ଜଣା ନାହିଁ ତେବେ ସେ କାଗଜ ଉପରେ କେବଳ ଶତ୍ରୁ କିମ୍ବା ଗୁପ୍ତ ଶତ୍ରୁ ଲେଖିବେ। ତେବେ ବନ୍ଧୁମାନେ, ଆମ ଜୀବନରେ କେତେ ଶତ୍ରୁ ଅଛନ୍ତି ସେ ବିଷୟରେ ଆମକୁ ତ ଜ୍ଞାନ ନଥାଏ। ଏମିତି ବ୍ୟକ୍ତି ଥାନ୍ତି ଯେଉଁମାନେ ଆମ ସହ ମିତ୍ର ଭଳି ଆଚରଣ କରିଥାନ୍ତି, କିନ୍ତୁ ବାସ୍ତବରେ ଆମ ପଛରେ ଶତ୍ରୁ ହିଁ ହୋଇଥାନ୍ତି। ଆମ ସଫଳତା ଦେଖି, ଆମର ଉନ୍ନତି ଦେଖି ଆମ ପଛଆଡ଼େ କିନ୍ତୁ ବାସ୍ତବରେ ଆମ ପଛରେ ଶତ୍ରୁ ହିଁ ହୋଇଥାନ୍ତି। ଆମ ସଫଳତା ଦେଖି, ଆମ ଉନ୍ନତି ଦେଖି ଆମ ପଛଆଡ଼େ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ରଣା କରିଥାନ୍ତି। ଆମକୁ ଅସଫଳତା ବନେଇବା ପାଇଁ, ଆମକୁ ତଳକୁ ଟାଣିବା ପାଇଁ। ତେଣୁ ଆମେ ନିଜେ ବି ଜାଣିନାହୁଁ ଯେ ଆମ ଜୀବନରେ କେତେ ଶତ୍ରୁ ଅଛନ୍ତି। ତେଣୁ ଶତ୍ରୁର ନାମ ଲେଖିବା ବଦଳରେ ଆପଣ ଖାଲି ଶତ୍ରୁ କିମ୍ବା ଗୁପ୍ତ ଶତ୍ରୁ ଲେଖିଦେବେ। ତେବେ ତାହା ଅଧିକ ଭଲ ରହିବ। ତେବେ ମନେ ରଖନ୍ତୁ, କଳା କଲମରେ ଆପଣ ଲେଖିବେ। ତେବେ ବନ୍ଧୁମାନେ, ଆପଣଙ୍କୁ ଏହି ଉପାୟଟି ଆପଣଙ୍କ ଘରର ଏପରି ସ୍ଥାନରେ କରିବାର ଅଛି ଯେମିତି ଏହି ଉପାୟଟି କରିବା ସମୟରେ ଆପଣଙ୍କୁ କେହି ନ ଦେଖନ୍ତୁ
କିମ୍ବା ଏହି ଉପାୟଟି ବିଷୟରେ କେହି କିଛି ନ ପଚାରନ୍ତି। ଆପଣଙ୍କୁ ଏହି ଉପାୟଟି କରିବା ସମୟରେ ଯେମିତି କେହି ବାଧା ନ କରନ୍ତି, ସେଥିପ୍ରତି ଆପଣ ନିହାତି ଧ୍ୟାନ ରଖିବେ। ଏହି ଉପାୟଟି କରିବା ସମୟରେ ଆପଣ ଦକ୍ଷିଣ ମୁଖା ହୋଇ ବସିବେ, ଅର୍ଥାତ୍ ଦକ୍ଷିଣ ଦିଗକୁ ମୁହଁ କରି ବସିବେ। ଆପଣ ଭୂମି ଉପରେ ବସି ଏହି ଉପାୟଟି କରିପାରିବେ, କିନ୍ତୁ ଆପଣ ବେଡ୍ କିମ୍ବା ଚେୟାର ଉପରେ ବସି ଏହି ଉପାୟଟି କରିବେ ନାହିଁ। ସ୍ତ୍ରୀ କିମ୍ବା ପୁରୁଷ ଉଭୟ ଏହି ଉପାୟଟିକୁ କରିପାରିବେ ଏବଂ ଏହି ଉପାୟଟିକୁ ଆପଣ ଯେକୌଣସି ଦିନରେ ବି କରିପାରିବେ। କିନ୍ତୁ ଏଥିପାଇଁ ଆପଣ ଯଦି ଚାହିଁବେ ତ ମଙ୍ଗଳବାର କିମ୍ବା ଶନିବାର ଏହି ଉପାୟଟି ସର୍ବଶ୍ରେଷ୍ଠ ବୋଲି ମନାଯାଏ। ତେବେ ସେମିତିରେ ବି ଆପଣ ଯେବେ ବି ଚାହିଁବେ ଏହି ଉପାୟଟି କରିପାରିବେ। ତେବେ ଏହି ଉପାୟଟି ସନ୍ଧ୍ୟା ସମୟରେ କରିପାରିବେ। ସନ୍ଧ୍ୟା ସମୟରେ ଏହି ଉପାୟଟି ଅଧିକ ଶୁଭ ଫଳ ପ୍ରଦାନ କରିବ। ଆପଣ ଚାହିଁଲେ ରାତ୍ରି ସମୟରେ ବି କରିପାରିବେ, କିନ୍ତୁ ଦିନରେ ଏହାକୁ ଆପଣ କରିବେ ନାହିଁ। ଦିନରେ ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କୁ କୌଣସି ଫଳ ପ୍ରାପ୍ତ ହେବ ନାହିଁ। ତେବେ ସନ୍ଧ୍ୟା ବେଳେ କୌଣସି ବି ସମୟରେ ଆପଣ ଏହି ଉପାୟଟିକୁ କରିପାରିବେ। ତେବେ ମନେ ରଖନ୍ତୁ, ସେଥିପାଇଁ ଆପଣଙ୍କୁ ଗୋଟିଏ ସୋରିଷ ତେଲର ଦୀପ, ଗୋଟିଏ ଧଳାର ସାଧା କାଗଜ, ଗୋଟିଏ କଳା କଲମ ଆପଣ ନିଜ ସାଥିରେ ନେଇକି ଯିବେ ଏବଂ ଯେଉଁଠାରେ ଆପଣ ଉପାୟଟିକୁ କରିବେ ସେଠାରେ ତଳେ ବସି ଦକ୍ଷିଣ ଦିଗକୁ ମୁହଁ କରି ବସିବେ। ତାପରେ ସେ ଦୀପଟିକୁ ଆପଣ ଜଳାଇବେ। ଦୀପ ଜାଳି ସାରିଲା ପରେ ଆପଣ ସେହି କାଗଜ ଉପରେ ଶତ୍ରୁ କିମ୍ବା ଗୁପ୍ତ ଶତ୍ରୁଙ୍କ ନାମ ଲେଖିବେ। ତେବେ ଅଧିକରୁ ଅଧିକ 3ଟି ନାମ ଲେଖିପାରିବେ। ତାପରେ ଆପଣ ସେହି କାଗଜଟିକୁ ଭାଙ୍ଗି ଛୋଟିଆ କରିଦିଅନ୍ତୁ ଏବଂ ସେହି ଜଳୁଥିବା ଦୀପ ତଳେ ସେହି କାଗଜଟିକୁ ଆପଣ 1 ମିନିଟ୍ ପର୍ଯ୍ୟନ୍ତ ରଖିଦିଅନ୍ତୁ। ତାପରେ 5 ଥର ଆପଣଙ୍କୁ ଶତ୍ରୁ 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 ଏହିଭଳି ଭାବରେ କହିବାର ଅଛି। ତାପରେ ଆପଣଙ୍କୁ ଶନିଦେବର ଧ୍ୟାନ କରିବାର ଅଛି। ଶନିଦେବ ହେଉଛନ୍ତି ନ୍ୟାୟର ଦାତା, କର୍ମଫଳର ଦାତା। କେବେ ବି କାହା ସହ ଅନ୍ୟାୟ ହେବାକୁ ଦେଇନଥାନ୍ତି। ଯଦି କୌଣସି ଭଲ ବ୍ୟକ୍ତି ଭଲ କର୍ମ କରିଥାଏ, ସେହିଭଳି ବ୍ୟକ୍ତିକୁ ଶନିଦେବ ଭଲ ଫଳ ପ୍ରଦାନ କରିଥାନ୍ତି। ଖୁବ୍ ଶୀଘ୍ର ହିଁ ଆପଣଙ୍କୁ ଏହାର ଲାଭ ପ୍ରାପ୍ତି ହେବ। ତ ବନ୍ଧୁମାନେ ମନେ ରଖିବେ ଯେ ଏହି ଉପାୟଟିକୁ ଆପଣ ଶନିଦେବଙ୍କୁ ସମର୍ପଣ କରି କରୁଛନ୍ତି। ଶନିଦେବ ହେଉଛନ୍ତି ବ୍ରହ୍ମଚାରୀ। ତେଣୁ ଆପଣ ଯେଉଁଦିନ ଏହି ଉପାୟଟିକୁ କରିବେ, ସେହିଦିନ ଆପଣ ବ୍ରହ୍ମଚାରୀ ବ୍ରତ ପାଳନ କରିବେ। କୌଣସି ଆମିଷ କିମ୍ବା କୌଣସି ନିଶାଦ୍ରବ୍ୟ ଆପଣ ଖାଦ୍ୟ ଖାଇବେ ନାହିଁ। ଏହି ଦିନ ଆପଣ ଯେମିତି କାହାକୁ କଷ୍ଟ ନ ଦିଅନ୍ତୁ, ଏଥିପ୍ରତି ଆପଣ ମଧ୍ୟ ନିହାତି ଧ୍ୟାନ ରଖିବେ। ଶନିଦେବଙ୍କୁ ଯେଉଁ ସବୁ ଜିନିଷ ଖରାପ ଲାଗେ, ଯେଉଁ ସବୁ ଜିନିଷକୁ ସେ ଘୃଣା କରନ୍ତି, ସେସବୁ ଜିନିଷଠାରୁ ଆପଣ ଦୂରେଇ ରହିବାକୁ ଚେଷ୍ଟା କରିବେ। ତେବେ ମନେ ରଖିବେ, ଯଦି ଆପଣ କାହାର ଖରାପ ଚିନ୍ତା କରୁଥିବେ, ଆପଣ କାହାର ବିନା କାରଣରେ ଶତ୍ରୁତା ରଖିଥିବେ ବା ଶତ୍ରୁତା କରୁଥିବେ, ଏହି ଉପାୟ ଆପଣଙ୍କ ଉପରେ ମଧ୍ୟ ଭାରି ପଡ଼ିପାରେ। ତେଣୁ ଆପଣ ନିଜର ମନକୁ ପ୍ରଥମେ ପରିଷ୍କାର କରିବାକୁ ଚେଷ୍ଟା କରନ୍ତୁ। ଆପଣ ପ୍ରଥମେ ନିଜକୁ ସଫା ରଖିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଅନ୍ୟ କାହାକୁ ଖରାପ ନଜରରେ ଦେଖନ୍ତୁ ନାହିଁ। ଆପଣ ନିଜେ ଭଲ ରାସ୍ତାରେ ଚାଲିବା ପରେ ମଧ୍ୟ ଯଦି ଆପଣଙ୍କ ଶତ୍ରୁ ଦୃଷ୍ଟି ହେଉଛନ୍ତି, ତେବେ ଆପଣ ଏହି ଉପାୟଟିକୁ ପାଳନ କରିପାରିବେ। କିନ୍ତୁ ଆପଣ ଯଦି ଅନ୍ୟର ଶତ୍ରୁ ହୋଇଥିବେ, ଆପଣ ଯଦି ବିନା କାରଣରେ ଅନ୍ୟ କାହା ସହିତ ଶତ୍ରୁ କରୁଥିବେ, ଅନ୍ୟର କିଛି କ୍ଷତି କରୁଥିବେ, ତ ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କ ଉପରେ ମଧ୍ୟ ଏହା ଭାରି ପଡ଼ିବ। ତେବେ ବନ୍ଧୁମାନେ, ଆମେ ଯଦି ଠିକ୍ ବାଟରେ ଚାଲିବା, ତ ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଈଶ୍ୱର ଆମକୁ ସାହାଯ୍ୟ କରିବେ। ତେବେ ବନ୍ଧୁମାନେ, ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗେ ଆପଣଙ୍କୁ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟରେ ଭକ୍ତି ଆଉ ଶ୍ରଦ୍ଧାର ସହ ଜୟ ବଜରଙ୍ଗବଲି ଲେଖିବେ।